ଜାଣିଛୁ 1200 ଟଙ୍କା ଦରମା ପାଉଥିବା ଲୋକ ଚୁପଚାପ ଘରକୁ ମାସକୁ 1000 ଟଙ୍କା ଦଉଛି, ଅଥଚ 4550 ଟଙ୍କା 4550 rupees ପାଉଥିବା ଲୋକ ସେ ବି 1000 ଟଙ୍କା ଦଉଛି ଆଉ ତାର ହିସାବ କିତାବ ମାଗୁଛି। That is the difference. What a stupid argument. That is what you think. ଆଜି ଯଦି ମୁଁ ବିକାଶକୁ ପାଠ ପଢେଇଥାନ୍ତି ସେ ବି ମୁଠା ମୁଠା ଟଙ୍କା ରୋଜଗାର କରୁଥାନ୍ତା। ତାକୁ ପଢିବା ପାଇଁ ମୁଁ ତ ମନା କରିନଥିଲି। ନାଇଁ, ମୁଁ ମନା କରିଥିଲି। କାହିଁକି ଜାଣିଛୁ, ମୋର ଏ ରୋଜଗାରରେ ଏତେ ବଡ ଘରର ବୋଝ ଉଠେଇ ମୁଁ ତମ ଦି ଜଣଙ୍କୁ ଏକା ସାଙ୍ଗରେ ପାଠ ପଢେଇ ପାରିନଥାନ୍ତି। ଆରେ ତତେ ପାଠ ପଢେଇବା ପାଇଁ ମୁଁ ତାକୁ ଗ୍ୟାରେଜକୁ ପଠେଇଦେଲି, ତତେ କନଭୋକେସନ ଡ୍ରେସ ପିନ୍ଧେଇବା ପାଇଁ ମୁଁ ତାକୁ ଗ୍ୟାରେଜ ଡ୍ରେସ ପିନ୍ଧେଇଦେଲି, ତୋ ହାତରେ ଡିଗ୍ରୀ କାଗଜ ଧରିବା ପାଇଁ ମୁଁ ତା ହାତରେ ରେଚି ହାତୁଡି ଧରେଇଦେଲି। ତାକୁ ପଇସା ଖର୍ଚ୍ଚ କରି ପଢେଇଥିଲେ ବି ସେ ପାଠ ପଢି ପାରିନଥାନ୍ତା। ଏଇ ତ ଦେବା ୟା ପଛରେ ତ ଏତେ ଟଙ୍କା ଖର୍ଚ୍ଚ କରିଛନ୍ତି, କଣ ରେଜଲ୍ଟ ପାଇଛନ୍ତି? ମୁଁ କଥା ଦଉଛି ଭାଇନା, ମୁଁ ଏଥରକ ନିଶ୍ଚୟ ପାସ୍ କରିବି। ଏ କଥା ମୁଁ 3 ବର୍ଷ ହେଲା ଶୁଣି ଆସୁଛି, ଆଉ ତୋତେ ପଢେଇବା ପାଇଁ ମୋରି ପକେଟରେ ପଇସା ଖର୍ଚ୍ଚ ହଉଛି। ବାଃ ବାଃ ରେ ପୁଅ ବାଃ, ଢେର ବେଳୁ ବାବୁ ନାଁରେ ଛି ଛାକର କଥା ମୁଁ ଶୁଣି ଆସୁଛି। ହରେ ଅଶୋକ, ପୁଅ ବଡ ହେଲେ ବାପ କାନ୍ଧ ସାଙ୍ଗରେ କାନ୍ଧ ମିଳି ଘରର ବୋଝ ଉଠାଏ, ହେଲେ ତୁ ପୁଅ ହେଇ ବାପକୁ ଟିଟକାର ମାରି କଥା କହୁଛୁ। କାହିଁକି ବାବା କରୁଛୁ? ଯା ତୁ ଯା। ତୁ କଣ ଭାବୁଛୁ, ତୁ 1000 ଟଙ୍କା କମ ଦେଇଦେଲେ ମିତା ତା ଶ୍ୱଶୁର ଘରୁ ଚାଲିଯିବ, ସୁମିତ୍ରାର ଭୁଲ ସୁଧରିଯିବ ନା ଦେବା ପରୀକ୍ଷାରେ ପାସ୍ କରିଯିବ? ଓହୋ, ବହୁତ ହେଇଗଲା। ଟଙ୍କା ପଇସା ନେଇ ବଡ ପୁଅ ସାଙ୍ଗରେ ଝାମେଲା, ଅନ୍ୟ ପିଲାମାନଙ୍କୁ ନେଇ ଅଯଥା ଟେନସନ, ଭାରି କଷ୍ଟ ହେଲାଣି। ଜାଣ କି, ତମେ ଗୋଟେ କାମ କର, ଯୋଉ 1000 ଟଙ୍କା ସେ ତମ ହାତକୁ ଫୋପାଡ଼ି ଦେଇଛି ସେ 1000 ଟଙ୍କା ତମେ ତା ମୁହଁକୁ ଫୋପାଡ଼ି ଦିଅ। ୟାକୁ ଜନ୍ମ କରି ଆମେ ଯୋଉ ପାପ କରିଛେ ତାର ପ୍ରାୟଶ୍ଚିତ ସ୍ୱରୂପ ସାରା ଜୀବନ ୟାକୁ ବସେଇ ମୁଁ ମାଗଣାରେ ଖୁଏଇବି। ମତେ ଏତେ ନିର୍ଲଜ ଭାବୁନି ଯେ ମୁଁ ମାଗଣାରେ ବସି ରହି ଖାଇବି, ଆଉ ଏତେ ବୋକାଇ ଭାବୁନି ଯେ ଅନ୍ୟର ପେଟ ପୁରେଇବା ପାଇଁ ଯାଇ ମୁଁ ନିଜ ପକେଟ ଖାଲି କରି ଚାଲିଛି। ମିଷ୍ଟର ଅଶୋକ ମହାପାତ୍ର, ତମେ କାହା ସହିତ କଥା ହଉଛ ଜାଣିଛ? ଜାଣେ, ଭଲ କରି ଜାଣେ। ମୁଁ ଏମିତି ଗୋଟେ ଲୋକ ସାଙ୍ଗରେ କଥାବାର୍ତ୍ତା କରୁଛି ଯାହାର ମେରୁଦଣ୍ଡ ଭାଙ୍ଗି ଯାଇଛି, ଯାହାର ନିଜ ପିଲାର ଭୁଲ ସୁଧାରିବାର ସତ୍ସାହସ ନାହିଁ, ଯିଏ ପରିବାର ନୌକାକୁ ଠିକ ବାଟରେ ଚଲେଇ ନ ପାରେ। ମୁଁ ସେମିତି ଗୋଟେ ଦୁର୍ବଳ ବୁଢା ଲୋକ ସାଙ୍ଗରେ କଥାବାର୍ତ୍ତା କରୁଛି। ଦୁର୍ବଳ ବୁଢା? ଆରେ ଭୁଲି ଜାଣି ଯେ ଏଇ ବୁଢା ତୁମମାନଙ୍କୁ ଜନ୍ମ ଦେଇଛି। ଏଇ ମେରୁଦଣ୍ଡ ଭାଙ୍ଗି ଯାଇଥିବା ଲୋକଟା ଆଜି ଯାଇ ଏତେ ବଡ ଘରର ବୋଝ ଏଇ ମୁଣ୍ଡରେ ମୁଣ୍ଡେଇ ଚାଲିଛି। ଅଫିସର ଟେବୁଲ ଉପରେ ବସି ବସି ପୂଜା ହେଇଯିବା ଆଗରୁ ତୋ ନା କଡ଼ରେ ଗୋଟେ M.Com ଡିଗ୍ରୀ ଲଗାଇ ଦେଇଛି। ଜାଣିନୁ କଥା? ନା, ଜାଣିନି। ଜାଣିନୁ? ନିଜ GPF ରୁ 20,000 ଟଙ୍କା ଉଠେଇ ତୋ ଚାକିରି ପାଇଁ ଯେ ସିକ୍ୟୁରିଟି ଡିପୋଜିଟ୍ ଦେଇଥିଲା ସେଇ କିରାନୀ ଅନାଦି ମହାପାତ୍ରକୁ ତୁ ଜାଣିନୁ? ନା, ଜାଣିନି। ରୋଗ ଶଯ୍ୟାରେ ପଡି ପଡି ତୁ ଯେତେବେଳେ ମରଣ ସହିତ ଲଢେଇ କରୁଥିଲୁ, ନିଜ ଦେହରୁ ରକ୍ତ ଦେଇ ଯେ ତୋତେ ମରଣ ମୁହଁରୁ ଫେରେଇ ଆଣିଥିଲା, ସେଇ ତୋର ଏଇ ବୁଢା ବାପ ଅନାଦି ମହାପାତ୍ରକୁ ତୁ ଜାଣିନୁ? ନା, ମୁଁ ଜାଣିନି, କିଛି ଜାଣିନି। ବେଇମାନ, ଅକୃତଜ୍ଞ, ସ୍ୱାର୍ଥପର, ଏ ଘରେ ରହିବାର ତୋର କୌଣସି ଅଧିକାର ନାହିଁ। ଏଇ ମୁହୂର୍ତ୍ତରେ ଘରୁ ତୁ ବାହାରି ଯା। ଯିବି, ନିଶ୍ଚୟ ଯିବି ମିଷ୍ଟର ଅନାଦି ମହାପାତ୍ର, କିନ୍ତୁ ସେଇ ଦିନ ଯିବି ଯୋଉଦିନ ତୁମେ ମତେ ସୁଧ ସହିତ 25,000 ଟଙ୍କା ଫେରେଇ ଦେବ। 25,000 ଟଙ୍କା? ମନେ ନାହିଁ? ମିତା ବାହାଘର ବେଳକୁ ଅଫିସରୁ ଲୋନ୍ କରି ତମକୁ ଯୋଉ ଟଙ୍କା ଦେଇଥିଲି, ଯୋଉଦିନ ସୁଧ ସହିତ ଟଙ୍କା ମତେ ଫେରେଇ ଦେବ ସେଇଦିନ ମୁଁ ଏ ଘର ଛାଡି ଚାଲିଯିବି। ଶୁଣୁଛ ଜାନକୀ, ଶୁଣୁଛ? ପୁତ ନାମକ ନରକର ଉଦ୍ଧାର ପାଇବା ପାଇଁ ପୁଅ ଜନ୍ମ ଦେଇଥିଲା ପରା, ତା କଥା ତମ କାନରେ ବାଜୁଛି? ଯାଅ ଜାନକୀ ଯାଅ, ଏଇ ମୁହୂର୍ତ୍ତରେ ଘର ମଝିରେ ଗୋଟେ ବାଡ଼ ବସାଇ ଦିଅ। ଲକ୍ଷ୍ମଣ ରେଖା ପରି ସେ ବାପ ପୁଅ ମଝିରେ ପାଚିରି ହେଇ ରହୁ। ଶୁଣ ମିଷ୍ଟର ଅଶୋକ ମହାପାତ୍ର, 3 ଗାର କାଟି ସୀତାଙ୍କୁ ଲକ୍ଷ୍ମଣ ରେଖା ନଡେଇବା ପାଇଁ ଶପଥ ଦେଇଥିଲେ ଲକ୍ଷ୍ମଣ। ମୁଁ ବି ଠିକ ସେମିତି ପ୍ରତିଜ୍ଞା କରି କହୁଛି, ବଞ୍ଚିଥିବା ଯାଏ ମୁଁ, ମୋ ସ୍ତ୍ରୀ କି ମୋ ପିଲାମାନେ କେହି ଏ ବାଡ଼ ଦେଇ ସେପଟକୁ ଯିବେନି। ଆଉ ତମେ ବି ଅଶୋକ ମହାପାତ୍ର ଏ ବାଡ଼ ଦେଇ ସେପଟୁ ଏପଟକୁ ଆସିବନି। ଆଉ ତମେ ଯୋଉ 25,000 ଟଙ୍କା ଦେଇଥିଲ ମିଷ୍ଟର ଅଶୋକ ମହାପାତ୍ର, ଆଜିକୁ ଠିକ ବର୍ଷକ ଭିତରେ ଶୁଦ୍ଧ ସହିତ ସେ ଟଙ୍କା ମୁଁ ତମକୁ ଫେରସ୍ତ କରିବି। ପଛେ ବନ୍ଧା ପଡେ କି ଭିକ ମାଗେ, କିନ୍ତୁ ଟଙ୍କା ସୁଝିବା ଆଗରୁ ଏଇ ବର୍ଷକ ଭିତରେ ଯଦି ମୁଁ ମରିଯାଏ, ତାହେଲେ ତମକୁ ଶପଥ ରହିଲା ଅଶୋକ ମହାପାତ୍ର, ତମେ ମୋ ସବୁରେ କାନ୍ଧ ଲଗେଇବନି, କି ମୋ ମୁହଁରେ ନିଆଁ ଦବନି, କି ମୋ ସୁଧିକ୍ରିୟା କରିବନି। Now get lost!